ଏ ଛୁଆ ତମ ବାରିପଦା ଏ ବ୍ୟାଗ୍ରେ କି ଧରିଛ ଚାଉଳ ଦେଖ ଚାଉଳ ସେଇଠି ଯେଉଁ ପଡ଼ିଥିଲା କି ରଖିଲ କିଏ ଖାଇଲ হ্যাঁ ভোক লাগুଥିଲା ଖାଇନ ସକାଳୁ କିଛି হ্যাঁ ସକାଳୁ ଖାଇଲ କିଛି ପଇସା ଆଜି କଲେକ୍ସନ୍ ହେଇନି হ্যাঁ 2 ଟଙ୍କା ଏ ପଇସାଟା ମୁଁ ନେଇଯାଉଛି ନା হ্যাঁ ମୁଁ ତୁମକୁ ପଇସା ଦେବି ମୋର ଗୋଟେ କାମ କରିଦେବ হ্যাঁ ନାଚିପାରିବ হ্যাঁ ଦେଖିବା ଟିକେ ନାଚ ନା ଦେଖିବା ଯଦି ଭଲ ନାଚିବ ମୁଁ ପଇସା ଦେବି ବିସ୍କୁଟ୍ କିଣିଦେବି ହଁ ହଁ ବଢ଼ିଆ ହେଲା ଅନ୍ୟନି ପଇସା ଦେଲା ବିସ୍କୁଟ୍ ଖାଇଦେବୁ ବିସ୍କୁଟ୍ ଯାହା ତ ଖାଇବା କଥା ଖାଇଦେବୁ ଯା